ବିଜେଡି ଛାଡ଼ିଛନ୍ତି ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ପ୍ରଥମେ କଂଗ୍ରେସରୁ ବିଧାୟକ, ତାପରେ ବିଜେପି ଏବଂ ତାପରେ ବାରବାଟୀରୁ ବିଜେଡିର ପ୍ରାର୍ଥୀ। ଏବେ ଇସ୍ତଫା ପଛର କାରଣ କ'ଣ ଆମେ ଆଲୋଚନା କରିବା ଭାଇ। ଆଜି ଇସ୍ତଫା ଦେଇଛନ୍ତି, ଖବର ପୁରା ସାମ୍ନାକୁ ଆସିଛି, କ'ଣ ପାଇଁ ଏମିତି ହଠାତ୍ ଏଭଳି ଏକ ନିଷ୍ପତ୍ତି? ଏ ହଠାତ୍ ନିଷ୍ପତ୍ତି ନୁହେଁ, ଇଏ ମୋର ବନ୍ଧୁ ଶୁଭେଚ୍ଛୁ କର୍ମକର୍ତ୍ତାମାନେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲା ପରେ ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ବହୁତ ବିଚାର ବିମର୍ଶ ମଧ୍ୟ କରାଯାଇଛି। ମୁଁ ସେଥିପାଇଁ ନା ଯେହେତୁ ମୋତେ ବିଜୁ ଜନତା ଦଳରୁ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ ଦେଇଥିଲେ, ତାଙ୍କୁ ମୁଁ କୃତଜ୍ଞତା ମଧ୍ୟ ଜଣାଉଛି, ତାଙ୍କ ନେତୃତ୍ୱକୁ ମଧ୍ୟ ସମ୍ମାନ ଜଣାଉଛି। କିନ୍ତୁ ମୁଁ ଗୋଟିଏ ଜାତୀୟ ଚିନ୍ତାଧାରାର ବ୍ୟକ୍ତିତ୍ୱ, ଲୋକମାନଙ୍କ ସାଙ୍ଗରେ ରହିବା, ଲୋକଙ୍କର ସୁବିଧା ଅସୁବିଧାରେ ରହିବା ଏବଂ ଅଞ୍ଚଳର ବିକାଶ କରିବା, ଇଏ ହେଉଛି ମୋର କାମ। ସଂଗଠନକୁ କିଭଳି ଭାବରେ ରଖାଯାଇପାରିବ ସେ ହେଉଛି ମୋର ହବି। ରାଜନୀତି ମୋର କେତେବେଳେ ପେସା ନଥିଲା, ନିଶାରେ ମୁଁ ରାଜନୀତି କରେ ଏବଂ ଆଜି ମୁଁ ଭାବିଲି ଯେ ମୋତେ ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି, ଲୋକଙ୍କ ସାଙ୍ଗରେ କାମ କରିବାର ଆବଶ୍ୟକତା ଅଛି ମିଶିକି। ଏବଂ କଟକବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇଛି, ସେମାନେ ବହୁତ କମ୍ ସମୟରେ ମୋତେ ସମର୍ଥନ ଦେଇଛନ୍ତି। ଟାଙ୍ଗି ସାଲେପୁରବାସୀ ଦୀର୍ଘ 25 ବର୍ଷ ଧରି ସେମାନଙ୍କ ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହୋଇକି ଅଛି, ସେମାନଙ୍କର ମଧ୍ୟ ମୋର ବହୁତ ସଂଘର୍ଷ ସମୟରେ ସେମାନେ ମୋ ସାଙ୍ଗରେ ଅଛନ୍ତି, ଆଶୀର୍ବାଦ ଦେଇଛନ୍ତି। ମୋର ନିଷ୍ପତ୍ତି ନେଇଛି ନିଶ୍ଚିତ ଭାବରେ କଟକରେ ଯେଉଁମାନେ କାମ କରୁଥିଲେ କଟକର ସମସ୍ୟା ସାଙ୍ଗରେ ନିଶ୍ଚିତ ଭାବରେ ମୋତେ ଯେତେବେଳେ ଆବଶ୍ୟକତା ପଡ଼ିବ ମୁଁ ସମସ୍ୟା ସାଙ୍ଗରେ ରହିବି, କିନ୍ତୁ ଟାଙ୍ଗି ସାଲେପୁର ସାଙ୍ଗରେ ଜୀବନସାରା ରହିବି ଏବଂ ସେଇଠି ଲୋକମାନଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ ବୁଝିପାରୁଛି ଯେ ଲୋକମାନେ କେଉଁଭଳି ଅସୁବିଧାରେ ଅଛନ୍ତି। ମୋର 2-4 ମାସ ଆବସେନ୍ସ ମଧ୍ୟ ବହୁତ ଅସୁବିଧାରେ ପକାଇଲା ଏବଂ ତାକୁ ନଜର ରଖି ମୁଁ ଏବେ ନିଷ୍ପତ୍ତି ନେଇଛି। ସାଲେପୁର ଆପଣ ଯାଉଛନ୍ତି, ବାରବାଟୀ ଆପଣଙ୍କୁ ହୁଏତ ସୁହାଇଲାନି, ବାରବାଟୀ ପରାସ୍ତ ପରଟେ ଭଳି ପ୍ରତିକ୍ରିୟା ନେବା ଆଜ୍ଞା, କାରଣ କ'ଣ ଦଳ ଛାଡ଼ିବାର କାରଣ କ'ଣ ରହିବ? ପ୍ରଥମେ ନିର୍ଦ୍ଦିଷ୍ଟ ଭାବରେ କୌଣସି କାରଣ ନାହିଁ, ମୁଁ ମୋର ବନ୍ଧୁ ଶୁଭେଚ୍ଛୁ ଯେଉଁମାନେ ଗୁରୁଜନମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଆଲୋଚନା ମୁଁ କରିଛି ଏବଂ ମୁଁ ନିଷ୍ପତ୍ତି ନେଇଛି ଯେ ଯେହେତୁ ମୁଁ ଗୋଟିଏ ଜାତୀୟ ଚିନ୍ତାଧାରାର ବ୍ୟକ୍ତିତ୍ୱ, ଜନସାଧାରଣ ସାଙ୍ଗରେ ରହିବା, ତାଙ୍କ ସାଙ୍ଗରେ କାମ କରିବା, ଇଏ ହେଉଛି ମୋର ଗୋଟିଏ ନିଶା। ଲୋକମାନଙ୍କ ସାଙ୍ଗରେ ରହିକି ତାଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବା, ସଂଗଠନକୁ ତିଆରି କରିବା, ଇଏ ହେଉଛି ମୋର ନିଶା ଗୋଟେ ଥାଏ ଏବଂ ମୋତେ ସେ ସୁଯୋଗର ଆବଶ୍ୟକତା ଅଛି ଏବଂ ମୁଁ ବର୍ତ୍ତମାନ ଅନୁଭବ କଲି, ମୋର ସମର୍ଥକମାନେ ଅନୁଭବ କଲେ ଏବଂ ଯେଉଁଥିପାଇଁ ଆମେ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି। ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଜଣାଇବି ନବୀନ ପଟ୍ଟନାୟକଙ୍କୁ ଯେ ସେ ମୋତେ ସୁଯୋଗ ଦେଇଥିଲେ ବାରବାଟୀ କଟକକୁ ଲଢ଼ିବା ପାଇଁ। ଏବେ ମୁଁ ଲୋକମାନଙ୍କ ପାଇଁ କାମ କରିବି, ସାଲେପୁର ପାଇଁ କାମ କରିବି, କଟକବାସୀଙ୍କ ଯେଉଁମାନେ ମୋତେ ସାହାଯ୍ୟ ସମର୍ଥନ ଦେଇଛନ୍ତି ତାଙ୍କର ମଧ୍ୟ ସେବା କରିବି, କିନ୍ତୁ ରାଜନୀତି ଶେଷ ପର୍ଯ୍ୟନ୍ତ ମୁଁ ଟାଙ୍ଗି ସାଲେପୁରରେ ହିଁ କରିବି। କଂଗ୍ରେସରୁ ବିଧାୟକ ହୋଇଥିଲେ ଯୋଗ ଦେବା ନେଇ ସ୍ଥିର କରିଛନ୍ତି, ସମର୍ଥକମାନେ ହୁଅନ୍ତୁ ଆପଣ? ଦେଖନ୍ତୁ, ଏ ନିଷ୍ପତ୍ତି ମଧ୍ୟ ମୁଁ ତା ଦେହରେ ଲେଖିଛି, ଯେହେତୁ ମୁଁ ଏବେ ଦଳ ଛାଡ଼ିଛି, କିଛି ଦିନ ମୁଁ ସେଭଳି ଭାବରେ କାମ କରିବାକୁ ଚାହୁଁଛି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବି, ମୋର ସମର୍ଥକମାନେ ଗୁରୁଜନମାନେ ଯାହା ନିଷ୍ପତ୍ତି ନେବେ, ମୋତେ ଯେଉଁ ଡିରେକ୍ସନରେ ନେବାକୁ ଚାହିଁବେ ମୁଁ ସେଥିରେ। ପରାଜୟ ଗୋଟିଏ କାରଣ ନା ମନମାଳିନ୍ୟ ରହିଲା ଦଳ ଭିତରେ? ନାଇଁ, ପରାଜୟ ରାଜନୀତିରେ ପରାଜୟ ବିଜୟରେ କିଛି ଫରକ ପଡ଼ିନଥାଏ, ରାଜନୀତିରେ କାମ କରିବାର ସ୍କୋପ ଏବଂ ମୋର ନିର୍ଦ୍ଦିଷ୍ଟ ଭାବରେ ମୁଁ କହିଲି ମୋର ୱିକନେସ୍ ଅଛି, ମୋର ଦୁର୍ବଳତା ସାଲେପୁର ପ୍ରତି ଅଛି ଏବଂ କଟକ ପାଇଁ ମଧ୍ୟ ମୋର କାମ କରିବାର ଆଶା ଅଛି, ଅଭିଳାଷା ମଧ୍ୟ ଅଛି, ସେ ମଧ୍ୟ ସମୟ ଆସିଲେ ତାକୁ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ନିର୍ବାଚନ ରାଜନୀତିରେ ମୁଁ ପୁରାପୁରି ସାଲେପୁର ସାଙ୍ଗରେ ଅଛି। ଆମେ ଯାହା ଶୁଣୁଥିଲୁ ଆପଣ ସାଲେପୁରକୁ ପୁଣି ଫେରିବେ, ବାରବାଟୀରେ ହଠାତ୍ ବିଜେପି ଛାଡ଼ିଲା ପରେ ବିଜେଡିରୁ ବାରବାଟୀରୁ ପ୍ରାର୍ଥୀ ହେଲେ, ଯେଉଁଟା ଆପଣ ଇଚ୍ଛା ନଥିଲା ବୋଲି ବେଶ ଚର୍ଚ୍ଚା ହେଲା ଏବଂ ତାହାର ପରିଣାମ ମଧ୍ୟ ଦେଖିବା ବେଳେ ଆପଣ ପରାସ୍ତ ହେଲେ, ସେଇଟା ଗୋଟେ ବିତୃଷ୍ଣା ଆସିଲା କି ପୁଣି ଥରେ ସାଲେପୁର ଫେରିବେ? ବିତୃଷ୍ଣା କୁହାଯାଇ ପାରିବ ନାହିଁ, ମୁଁ କହିଲି ମୁଁ ଗୋଟିଏ ଜାତୀୟ ଚିନ୍ତାଧାରାର ବ୍ୟକ୍ତିତ୍ୱ, ମୁଁ ଲୋକମାନଙ୍କ ସାଙ୍ଗରେ ରହିବା, କାମ କରିବା, ଲୋକମାନଙ୍କୁ ସୁବିଧା ଅସୁବିଧାରେ ଛିଡ଼ା ହେବା ଏବଂ ସଂଗଠନ ତିଆରି କରିବା ହେଉଛି ମୋର ନିଶା ଏବଂ କେଉଁଠି ନା କେଉଁଠି ମୋତେ ସେଥିରେ ଅସୁବିଧା ହେଉଛି ଏବଂ ଯେଉଁଥିପାଇଁ ମୁଁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଥିଲି ଏବଂ ସମସ୍ତଙ୍କର ନିଷ୍ପତ୍ତି ଅନୁଯାୟୀ ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି। ମୋତେ ସୁଯୋଗ ଦେଇଥିବାରୁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କ ନେତୃତ୍ୱକୁ ଧନ୍ୟବାଦ ଜଣାଉଛି
ଏବଂ ତା ସାଙ୍ଗରେ ମଧ୍ୟ କଟକ ବାରବାଟୀବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ବିଜେପିରୁ ଯେତେବେଳେ ଛାଡ଼ିଲେ କିଛି ନିର୍ଦ୍ଧାରିତ ଡିଲ୍ ହୋଇଥିଲା କି ଯେ ଆପଣ ସାଲେପୁର ହିଁ ବିଜେଡି ପ୍ରାର୍ଥୀ କରିବେ ବୋଲି? ଦେଖନ୍ତୁ, ସେଇଟା ପୁରୁଣା କଥା, ସେ କଣ୍ଟ୍ରୋଭର୍ସିକୁ ଆମେ ଆଉ ଯିବାକୁ ଚାହିଁବିନି। ମୁଁ ରାଜନୀତି କରୁଛି, ରାଜନୀତି କରିବି, ଲୋକଙ୍କ ସାଙ୍ଗରେ ରହିବି, ସେ କଣ୍ଟ୍ରୋଭର୍ସି ଭିତରକୁ ମୁଁ ଯିବାକୁ ଚାହୁଁନି। ବାରବାଟୀ ପ୍ରତି ଆପଣଙ୍କ ଇଚ୍ଛା ନଥିଲା, ବାଧ୍ୟ ବାଧକତାରେ ବାରବାଟୀରେ ଆପଣ ଟିକେଟ୍ ଦେଲେ। ସାଲେପୁରରେ ଆପଣ ସଂଗଠନ ଥିଲା, ସାଲେପୁରରେ ଆପଣ ସଂଗଠନ ଗଢି ଦେଇଥିଲେ। ମୁଁ କହିଲି ମୁଁ ସେ କଣ୍ଟ୍ରୋଭର୍ସି ଭିତରକୁ ଯିବାକୁ ଚାହିଁବିନି, ମୁଁ ଯୋଉଠି ଯିବି ସେଠି କାମ କରିବି, କିନ୍ତୁ କୋଉଠି ନା କୋଉଠି ମୋର ଦୁର୍ବଳତା ସାଲେପୁର ପ୍ରତି ଅଛି। ଏବେ କୋଉ ଦଳକୁ ଯାଉଛନ୍ତି ଚର୍ଚ୍ଚା ଅଛି, କଂଗ୍ରେସ, ତାପରେ ବିଜେପି, ତାପରେ ବିଜେଡି, ଏବେ ବର୍ତ୍ତମାନ ଦଳ ଛାଡିଲା ପରେ ପୁଣି ବିଜେପିକୁ ଫେରିବେ ନା କଂଗ୍ରେସ ଘର ବାହୁଡ଼ା? ଦେଖନ୍ତୁ, ମୁଁ ତ ରାଜନୀତି କରୁଛି, ରାଜନୀତି କରିବି, ମୋର ଏଇଟା ପେଶା ମଧ୍ୟ ନୁହେଁ, ଇଏ ମୋର ନିଶା। ତ ଲୋକମାନଙ୍କ ପାଇଁ କାମ କରିବି, କଟକବାସୀ ଯେହେତୁ ମୋତେ ସାହାଯ୍ୟ କରିଛନ୍ତି, ସମର୍ଥନ କରିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ସୁବିଧାରେ ଛିଡ଼ା ହେବି। ରାଜନୀତିକ କର୍ମକ୍ଷେତ୍ର ମୋର ହେଉଛି ସବୁବେଳେ ସାଲେପୁର ରହିଆସିଛି ଏବଂ ସାଲେପୁରରେ ଲଢ଼ିବି, ଏବଂ ସମୟ ଆସିଲେ ଯାହା ମୋର ଶୁଭେଚ୍ଛୁମାନେ, ବନ୍ଧୁମାନେ, ମୋର ଗୁରୁଜନମାନେ ଯାହା ନିଷ୍ପତ୍ତି ନେବେ ତାକୁ ମାନିବି। ଚକ୍ର ବିଭୋଗ କରାଯାଇଥିଲା କି ବାରବାଟୀରୁ ଟିକେଟ୍ ଦେବା ଏବଂ ବାରବାଟୀ ପରାସ୍ତ? ସ୍ପଷ୍ଟ କାରଣ କିଛି ରହୁଛି କି ମନମାଳିନ୍ୟ ରହୁଛି ନା ଆପଣ ଅନ୍ୟ ଦଳକୁ ଯୋଗ ଦେବା ପାଇଁ ନା ହାରିବା ଗୋଟେ କାରଣ, ଏଭଳି କିଛି କାରଣ ସ୍ପଷ୍ଟ ରହୁଛି? ହାରିବା ଗୋଟେ କାରଣ କେତେବେଳେ ମୋ ପାଇଁ ନଥିଲା। ମୋର ଯଦି ପୁରା ପଲିଟିକାଲ କ୍ୟାରିୟର ଆପଣ ଦେଖିବେ ତ ନିର୍ବାଚନରେ ଜିତିବା ହାରିବାକୁ ମୁଁ ଏତେ ବିଶେଷ ଗୁରୁତ୍ୱ ଦିଏ ନାହିଁ। ମୁଁ ଲୋକମାନଙ୍କ ସାଙ୍ଗରେ ରହିବା ପାଇଁ ଭଲ ପାଏଁ, ଲୋକମାନଙ୍କ ସମସ୍ୟା ସାଙ୍ଗରେ ରହିବା ପାଇଁ ଏବଂ ବିକାଶର ଚିନ୍ତାଧାରା ଭିତରେ ମୁଁ ସବୁବେଳେ ଥାଏ। ତେଣୁ ହାରିବା କଥା ନୁହେଁ, ମୁଁ କହିଲି ଯେ ମୁଁ ସାଙ୍ଗଠନିକ ଲୋକ, ସଂଗଠନରେ ରହିବା ଲୋକ, ଲୋକଙ୍କ ସାଙ୍ଗରେ ରହିବା ଲୋକ, ଏବଂ ସେଥିରେ ଯେତେବେଳେ କେଉଁଠି କମ୍ ବେଶୀ ହେବ ସେଥିରେ ମୋତେ ଅଡୁଆ ଲାଗିବ। ଜାତୀୟ ଦଳ ପ୍ରତି ଗୋଟେ ଆକର୍ଷଣ ଥିବା କଥା କହୁଥିଲେ ଯେ ଜାତୀୟ ଦଳଟି କେଉଁଟା, ଜାତୀୟ ଦଳ ପ୍ରତି ଆପଣଙ୍କର ବିଶେଷ ଆକର୍ଷଣ ରହୁଛି, ବିଜେପି ନା ଜାତୀୟ କଂଗ୍ରେସ? ଜାତୀୟ ଦଳ ପ୍ରତି କେବଳ ନୁହେଁ, ଜାତୀୟତାବାଦ ପ୍ରତି ମୋର ସବୁବେଳେ ଦୁର୍ବଳତା ଅଛି। ମୁଁ ଗୋଟେ ସେକୁଲାରିଜିମ୍ ଭିତରକୁ ମୁଁ ତା ଭିତରକୁ କଣ୍ଟ୍ରୋଭର୍ସିକୁ ଯିବି ନାହିଁ, କିନ୍ତୁ ଜାତୀୟତାବାଦରେ ମୁଁ ବିଶ୍ୱାସ କରେ ଏବଂ ସେଇ ମେଣ୍ଟାଲିଟି ନେଇକି ମଧ୍ୟ ମୁଁ ରାଜନୀତି କରୁଛି, ମୁଁ ସମାଜସେବା କରୁଛି। ବିଜେଡିର ନେତାମାନେ କିଛି ଜାଣିଶୁଣିକି ଗୋଟେ ଆପଣଙ୍କୁ ସାଲେପୁର ଆପଣ ସଂଗଠନ ଥିଲା ବିଜୟ ଲାଭ କରିଥାନ୍ତେ, କିନ୍ତୁ ହଠାତ୍ ବାରବାଟୀକୁ ଜାଣିଶୁଣି ଗୋଟେ ଦିଆଗଲା କି କିଛି ଲୋକଙ୍କୁ ଚକ୍ରାନ୍ତ କରି, ସେ ବାବଦରେ ମୁଁ ଅଧିକା କହିବା ଠିକ୍ ହେବ ନାହିଁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ବାରବାଟୀବାସୀଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତେ ଯେଉଁମାନେ ସାହାଯ୍ୟ କରିଛନ୍ତି ବିଗତ ଦିନରେ ସମସ୍ତଙ୍କୁ ସାହାଯ୍ୟ କରୁଛି, ଏବଂ କେବଳ ଧନ୍ୟବାଦ ଜଣାଉ ନାହିଁ, ସେମାନଙ୍କର ଆବଶ୍ୟକତା ଯେତେବେଳେ ପଡ଼ିବ ମୁଁ ନିଶ୍ଚିନ୍ତ ଭାବରେ ଛିଡ଼ା ହେବି, ସେ ପ୍ରତିଶ୍ରୁତି ମଧ୍ୟ ଦେଉଛି। ବାରବାଟୀରେ କାହିଁକି 3 ନମ୍ବର ସେଇଟା ମୁଁ କହିପାରିବି ନାହିଁ। ମୁଁ ବହୁତ କମ୍ ଦିନରେ ନିର୍ବାଚନକୁ ଆସିଥିଲି, ନିର୍ବାଚନ ପରିଚାଳନା ଦାୟିତ୍ୱରେ ମଧ୍ୟ ମୁଁ ନଥିଲି, ତେଣୁ ତା ଭିତରକୁ ମୋତେ ଟାଣନ୍ତୁ ନାହିଁ ବା ମୁଁ ତାହାର ଉତ୍ତର ଦେବା ପାଇଁ ସକ୍ଷମ ନୁହଁ। କଂଗ୍ରେସ ଗୋଟେ ବଡ଼ ଦୃଢ଼ ସଂଗଠକ ଆପଣ, କାହିଁକିନା ତାପରେ କଂଗ୍ରେସରୁ ହିଁ ଆପଣ ବିଜୟ ଲାଭ କରିଥିଲେ, ତେଣୁ ସମସ୍ତଙ୍କ ପାଇଁ ଚର୍ଚ୍ଚା ହେଉଛି ଆପଣ କଂଗ୍ରେସକୁ ହୁଏତ ଯାଇପାରନ୍ତି, କିନ୍ତୁ ଅନ୍ୟପଟେ ବିଜେପି ମଧ୍ୟ ଆପଣ ଘର ବାହୁଡ଼ା ହୋଇପାରେ ବୋଲି ଚର୍ଚ୍ଚା ହେଉଛି? ମୁଁ ତ ଏବେ ଏବେ ଦଳ ଛାଡ଼ିଛି, କାମ କରିବି ଲୋକମାନଙ୍କ ପାଇଁ, ମୁଁ ଯେତେବେଳେ ମଧ୍ୟ ଯୋଉଠି ଥାଏ ନା କାହିଁକି, ଦଳରେ ଥାଏ ବା ନଥାଏ, ମୁଁ ଲୋକଙ୍କ ପାଇଁ କାମ କରେ, ସଂଗଠନ ପାଇଁ କାମ କରେ, ଅଞ୍ଚଳ ପାଇଁ କାମ କରେ, ଏବଂ ଏଇ ଯେଉଁ ନିଷ୍ପତ୍ତି ଆଜି ନେଇଛି ମୋର ଶୁଭେଚ୍ଛୁମାନଙ୍କର କଥାରେ ନିଷ୍ପତ୍ତି ନେଇଛି, ଏବଂ ସେମାନେ ପରବର୍ତ୍ତୀ ପରିସ୍ଥିତିରେ ମୋତେ ଯାହା ନିର୍ଦ୍ଦେଶ ଦେବେ, ଯାହା ମତ ଦେବେ, ମୁଁ ତାକୁ ମାନିବି। 2029 ତାମାନେ ଫାଇନାଲ ଆପଣ ସାଲେପୁର ହିଁ ନିର୍ବାଚନ ଲଢ଼ିବେ ଏବଂ ବିଧାୟକ ଲଢ଼ିବେ ବୋଲି ଆଶା? ହଁ, ନିର୍ବାଚନ ତ ମୁଁ ସାଲେପୁର ହିଁ ଲଢ଼ିବି। ଇଏ ଶୁଣୁଥିଲେ ନିଷ୍ପତ୍ତି ସାଲେପୁର, କାହିଁକିନା ସାଲେପୁର ଦେଇଥିଲା ପରିଚୟ, ସାଲେପୁରରେ ଥିଲେ ବିଧାନସଭା ନିର୍ବାଚନ ବିଜୟ ଲାଭ କରିଥିଲେ ବିଧାୟକ ଭାବରେ, ଏବଂ ତାପରେ ବିଜେପି ଏବଂ ତରବରିଆ ଭାବରେ ବିଜେଡିକୁ ଫେରଣ, ଏବଂ ବିଜେଡିରୁ ଆଜି ଇସ୍ତଫା ଦେବା ନିଷ୍ପତ୍ତି ପରେ ସାଲେପୁରରୁ ହିଁ ବିଧାୟକ ଭାବରେ ଲଢ଼ିବେ 2029। କିନ୍ତୁ କେଉଁ ଦଳକୁ ଯିବେ, ଚର୍ଚ୍ଚା ଲାଗି ରହିଥିଲା ଯେ ହୁଏତ ପୁଣି ଥରେ ଯେତେବେଳେ ବିଜେପି ରାଜ୍ୟରେ ସରକାର ଗଢ଼ିସାରିଛି ବିଜେପିକୁ ଯାଇପାରନ୍ତି, ସେ କଥାକୁ ଏଡ଼ାଇ ଯାଇଛନ୍ତି, ସେ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। ଏମିତି ବି ହୋଇପାରେ ଯେ କଂଗ୍ରେସକୁ ଯାଇପାରନ୍ତି, ଘର ବାହୁଡ଼ା କରିପାରନ୍ତି, ସେ ପ୍ରଶ୍ନକୁ ଏଡ଼ାଇ ଯାଇପାରନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଏ ନିଷ୍ପତ୍ତି ନେଇସାରିଛନ୍ତି ଯେ ପୁଣି ଥରେ ସାଲେପୁରକୁ ଫେରିବେ, କିନ୍ତୁ ବାରବାଟୀରେ ଯେତେବେଳେ ଆବଶ୍ୟକ ପଡ଼ିବ ବାରବାଟୀ ଲୋକଙ୍କ ସହିତ ରହିବେ। କିନ୍ତୁ କଥା ହେଉଛି ରାଜନୈତିକ ଚକ୍ର ବିଭାଗ ତାଙ୍କୁ ଫସାଇଥିଲା କି, ତାହା ହିଁ ଗୋଟିଏ କାରଣ କି ଦଳ ଛାଡ଼ିବା, ଏବଂ କେଉଁମାନେ ଫସାଇଥିଲେ, ଏବଂ ସାଲେପୁର ପରେ ଏବେ ନିଷ୍ପତ୍ତି ବର୍ତ୍ତମାନ ରହିଛି ଯେ କେଉଁ ଦଳରୁ ସେ ନିର୍ବାଚନ ଲଢ଼ିବେ, କେଉଁ ଦଳକୁ ଯିବେ। ଭୁବନେଶ୍ୱରରୁ କ୍ୟାମେରା ସରୋଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।